2021ର ଭବିଷ୍ୟବାଣୀ। 2021 ମସିହାକୁ ନେଇକି କ'ଣ ଅଛି ଭବିଷ୍ୟବାଣୀ? ଆସିବ କି ଆଉ କିଛି ବଡ଼ ନୂଆ ବିପତ୍ତି? ତେବେ ଏହାକୁ ନେଇକି ଅଛି ଓଡ଼ିଆ ଟିଭି ଦୁନିଆର ଆଜିର ଏକ୍ସକ୍ଲୁସିଭ୍ ଭିଡ଼ିଓ। ଆଉ ଆପଣ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ, ଫ୍ରାନ୍ସରେ ଜନ୍ମିତ ମାଇକେଲ ଡି ନୋଷ୍ଟ୍ରାଡାମସଙ୍କର 465 ବର୍ଷର ପୁରୁଣା ଭବିଷ୍ୟବାଣୀ ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ନୋଷ୍ଟ୍ରାଡାମସ୍ ହେଉଛନ୍ତି ଜଣେ ଏମିତିଆ ବ୍ୟକ୍ତି, ଯିଏକି ପାଖାପାଖି 1555ରେ ତାଙ୍କର ଗୋଟେ ବହି ଆସିଥିଲା, ଯେଉଁଥିରେ ସେ 1555 ନେଇକି ଆଗାମୀ କେତେ ହଜାର ବର୍ଷ ପର୍ଯ୍ୟନ୍ତ ପୃଥିବୀରେ କ'ଣ ଘଟିବ, ଏଥିରେ ଗୋଟି ଗୋଟି କରି ଲେଖିଛନ୍ତି। ଆଉ ଏ ଘଟଣା ଗୁଡ଼ିକ ମଧ୍ୟରୁ ଅଧିକାଂଶ ସତ୍ୟ ହେବାରେ ମଧ୍ୟ ଲାଗିଛି। ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ। ତେବେ ନୋଷ୍ଟ୍ରାଡାମସ୍ ଲେସ୍ ପ୍ରଫିଟସ୍ ନାମକ ଏକ ପୁସ୍ତକରେ ବିଶ୍ୱ ବିଷୟରେ ଅନେକ ଭବିଷ୍ୟବାଣୀ କରିଥିଲେ। ଏହି ପୁସ୍ତକର ପ୍ରଥମ ସଂସ୍କରଣ 1555ରେ ଆସିଥିଲା। ଏହି ପୁସ୍ତକର ସମୁଦାୟ 6338ଟି ଭବିଷ୍ୟବାଣୀ ରହିଛି, ଯେଉଁଥିରୁ 70% ସତ ପ୍ରମାଣିତ ହୋଇଛି। ତାଙ୍କର ଭବିଷ୍ୟବାଣୀ ଗୁଡ଼ିକର ପଦର ବ୍ୟାଖ୍ୟା କରାଯାଇଛି। ତେବେ 2020ରେ ଯେଉଁ ଭବିଷ୍ୟବାଣୀ ସେ କରିଥିଲେ, ତାହା ସତ ହୋଇଥିଲା। 2020ରେ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ମହାମାରୀ କରୋନାକୁ ନେଇ ମଧ୍ୟ ନୋଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ ହେଇଥିଲା। ଏହା ଛଡ଼ା ଅନେକ ଐତିହାସିକ ଘଟଣାକୁ ନେଇ ସେ କରିଥିବା ଭବିଷ୍ୟବାଣୀ ସତ ପ୍ରମାଣିତ ହେଉଛି। ତେବେ 2021ରେ କ'ଣ କରିଛନ୍ତି ସେ ଭବିଷ୍ୟବାଣୀ, ଚାଲନ୍ତୁ ଜାଣିବା। ନୋଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ ଅନୁସାରେ, ରଷିଆର ଜଣେ ବୈଜ୍ଞାନିକ ଏମିତି ଏକ ଜୈବିକ ହତିଆର ବା ବାୟୋଲୋଜିକାଲ ୱିପନ୍ ଓ ଭାଇରସ ବିକଶିତ କରିବେ, ଯାହା ମନୁଷ୍ୟ ଶରୀରକୁ ଭୟାନକ କରିଦେବ। ଏଭଳି ଧୀରେ ଧୀରେ ମନୁଷ୍ୟ ଜାତିର ସର୍ବନାଶ କରିଦେବ ଏହି ଭାଇରସ। ଦୁନିଆର ଅନ୍ତ ଘଟିବା ପୂର୍ବରୁ ଅକାଳ, ଭୂକମ୍ପ, ବିଭିନ୍ନ ରୋଗ ଓ ମହାମାରୀର ସଂକେତ ଦେଖାଯିବ। 2020ରେ କାୟା ବିସ୍ତାର କରିଥିବା ମହାମାରୀ କରୋନା ଏହାର ଆରମ୍ଭ ବୋଲି କୁହାଯାଉଛି, ଯାହାକି ପୁରା ଦୁନିଆର ଲୋକଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ 2021 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ଏହି ସମୟରେ ସୂର୍ଯ୍ୟଙ୍କ ପାଇଁ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ। ନୋଷ୍ଟ୍ରାଡମସ୍ ଭବିଷ୍ୟବାଣୀ କହିଥିଲେ, ସମୁଦ୍ର ପତନ ବୃଦ୍ଧି ପାଇବ, ଫଳରେ ଜଳବାୟୁ ପରିବର୍ତ୍ତନ ହେବ। ଏହା ଯୋଗୁଁ ପୃଥିବୀରେ ଏକ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ବଞ୍ଚିବା ପାଇଁ ସମ୍ବଳର ଘୋର ଅଭାବ ଦେଖାଯିବ ଏବଂ ଏଥିପାଇଁ ଲୋକଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେବ। ଲୋକମାନେ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ମଧ୍ୟ ପଳାଇବେ। ପୃଥିବୀ ସହ ଏକ ଆଷ୍ଟ୍ରଏଡ୍ ଧକ୍କା ହେବ ବା ଧୂମକେତୁ ଧକ୍କା ହେବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି, ଯାହା ଭୂକମ୍ପ ଏବଂ ଅନେକ ପ୍ରାକୃତିକ ବିପର୍ଯ୍ୟୟର କାରଣ ମଧ୍ୟ ହୋଇପାରେ। ପୃଥିବୀର କକ୍ଷପଥରେ ଏହି ଧୂମକେତୁ ପ୍ରବେଶ କରିବା ପରେ ଏହା ତରଳିବା ଆରମ୍ଭ କରିବ। ଆକାଶରେ ଏହି ଦୃଶ୍ୟ ଗ୍ରେଟ୍ ଫାୟାର ଭଳି ଦେଖାଯିବ। ଏହା ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା ପୂର୍ବରୁ ନାସା ବୈଜ୍ଞାନିକ ପୃଥିବୀ ସହ ଏକ ବଡ଼ ଆଷ୍ଟ୍ରଏଡ୍ ଧକ୍କା ହେବା ନେଇ ସମ୍ଭାବନା କରିଥିଲେ, 2009 KF 1। ଏହି ଆଷ୍ଟ୍ରଏଡ୍ 2021 ମେ 6ରେ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। 1945ରେ ଆମେରିକା ହିରୋସୀମା ଉପରେ ପକାଇଥିବା ପରମାଣୁ ବୋମାଠାରୁ ଏହି ଧୂମକେତୁର ଶକ୍ତି 15 ଗୁଣରୁ ଅଧିକ ରହିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନୋଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ ଅନୁଯାୟୀ, ଏକ ପ୍ରଳୟଙ୍କାରୀ ଭୂମିକମ୍ପ ନ୍ୟୁ ୱାର୍ଲଡକୁ ଧ୍ୱଂସ କରିଦେବ। କାଲିଫର୍ଣ୍ଣିଆରେ ଏହି ଘଟଣା ଘଟିପାରେ। ମାନବ ଜାତିକୁ ବଞ୍ଚାଇବା ପାଇଁ ଆମେରିକୀୟ ସେନା ସେମାନଙ୍କ ମାନସିକତାକୁ ସାଇବର୍ଗରେ ପରିଣତ କରାଇବେ। ଏଥିପାଇଁ ସେମାନଙ୍କୁ ବ୍ରେନ୍ ଚିପ୍ର ବ୍ୟବହାର କରିବାକୁ ପଡ଼ିବ। ଏହି ଚିପ୍ ମନୁଷ୍ୟ ମସ୍ତିଷ୍କର ବାୟୋଲୋଜିକାଲ ଇଣ୍ଟେଲିଜେନ୍ସ ବୃଦ୍ଧି କରିବାରେ ସହାୟକ ହେବ। ଏହାର ଅର୍ଥ, ମନୁଷ୍ୟକୁ ତାର ଶରୀର ଏବଂ ବୁଦ୍ଧିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏକ ପ୍ରକାର ରୋବୋଟିକ୍ ଇଣ୍ଟେଲିଜେନ୍ସକୁ ସାମିଲ କରିବାକୁ ପଡ଼ିପାରେ। ତେବେ ଆପଣମାନେ ଲକ୍ଷ୍ୟ କରିବେ, ଏହି ଭବିଷ୍ୟବାଣୀରୁ ଅଧିକାଂଶ ମଧ୍ୟ ସତ୍ୟ ହେବାରେ ଲାଗିଛି। କରୋନା ସମୟରେ କିପରି ଭାବେ ପୃଥିବୀ ପୃଷ୍ଠରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଆଶା କରିବା, ଏହି ଭବିଷ୍ୟବାଣୀ ଯେଉଁ ଅଛି 2021 ପାଇଁକା, ଏଇଟା ସତ ନ ହେଉ। ଆଉ 2020ରେ ଯେତେ ବି ଅସୁବିଧା ଲୋକ ଭୋଗୁଛନ୍ତି, 2021 ଆସିବା ମାତ୍ରେ ସେଗୁଡ଼ିକ ଆସ୍ତେ ଆସ୍ତେ ଦୂର ହେଉ। ତେବେ ଆଗକୁ ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଯେଉଁ ଚାହୁଁଛନ୍ତି, ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କ'ଣ ରହିବ, କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।